ଆର ରବିବାର ଆସିଲେ ସୋମବାର ଢାଳିବେ। ଆଜି ହେଉଛି ଲାଷ୍ଟର ସେକେଣ୍ଡ ଦିନ। ଈଶ୍ୱରଙ୍କ ଉପରେ, ଭଗବାନଙ୍କ ଉପରେ ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମୁଁ ଦେଖୁଛି ସବୁ ଜାତିର ଲୋକ କଷ୍ଟ କରି ପାଣି ବୋହି, କିଏ ପୁରୀ ଯାଉଛି, କିଏ ଢେଙ୍କାନାଳ ଯାଉଛି, କିଏ ସୋମନାଥ ପାଖକୁ ଯାଉଛି, କିଏ ମନ୍ମଥ ପାଖକୁ ଯାଉଛି, କିଏ ଆମର ରାଜାରାଣୀ ଟେମ୍ପୁଲ ଯାଉଛି, କିଏ ଏଠି ରାମେଶ୍ୱରମ୍ ପାଖକୁ ଯାଉଛି, କିଏ ଲକ୍ଷ୍ମଣନାଥଙ୍କ ପାଖକୁ ଯାଉଛି, କିଏ ରାମେଶ୍ୱରମ୍ ପାଖକୁ ଯାଉଛି, ଚାରିଆଡ଼େ ପାଣି ଦେଉଛନ୍ତି। ଗୋଟେ ଭଲ ଆଦର୍ଶ, ଭକ୍ତିଭାବ ବଢ଼ୁଛି, ସ୍ନେହ ବଢ଼ୁଛି, ଶ୍ରଦ୍ଧା ପଡ଼ୁଛି, ଏକାଠି ଯାଉଛନ୍ତି। କଷ୍ଟ କରି ପୁଅ ଝିଅମାନେ ବାଟରେ ଦେଖୁଛି, ଗୋଡ଼ ଫଟକା ହେଇଯାଉଛି, କର ଖାଇଯାଉଛି, ବେମାରିଆ ହେଇଯାଉଛନ୍ତି, ତା ସତ୍ତ୍ୱେ ଈଶ୍ୱରଙ୍କ ଉପରେ ଭକ୍ତି ରଖି ଶିବଙ୍କ ଉପରେ, ନାରାୟଣଙ୍କ ଉପରେ, ପାର୍ବତୀଙ୍କ ଉପରେ, ଲକ୍ଷ୍ମୀଙ୍କ ଉପରେ, ସରସ୍ୱତୀ ଗଣେଶଙ୍କ ଉପରେ ରଖି ଯେଉଁ ପାଣି ଢାଳୁଛନ୍ତି, ବଢ଼ିଆ କାମ କରୁଛନ୍ତି। ସାରା ଭାରତରେ ହେଉଛି, ଉତ୍ତରପ୍ରଦେଶରେ ଆହୁରି ଜୋରରେ ହୁଏ, ଏବଂ କେଦାରନାଥ, ବଦ୍ରୀନାଥ, ସୋମନାଥ ମୁଁ ଦେଖିଛି ଆହୁରି ଲୋକ ଯାଆନ୍ତି, ହଜାର ହଜାର ଲୋକ। ଯାହା ହଉ, ଆମର ଜଗନ୍ନାଥଙ୍କ ପାଖକୁ, ଲିଙ୍ଗରାଜଙ୍କ ପାଖକୁ, ଶ୍ରୀଲୋକନାଥଙ୍କ ପାଖକୁ, ରାମେଶ୍ୱରଙ୍କ ପାଖକୁ ହଜାର ହଜାର ସଂଖ୍ୟାରେ ଆଣି ପାଣି ଢାଳୁଛନ୍ତି ବମ୍ ଭାଇମାନେ, ତାକୁ ଧନ୍ୟବାଦ। କିନ୍ତୁ ଦୁଃଖର ବିଷୟ, ସାରା ଭାରତ ବର୍ଷରେ ମାରୱାଡ଼ି ସୋସାଇଟି, ପଞ୍ଜାବୀ ସୋସାଇଟି, ଗୁଜୁରାଟ ସୋସାଇଟି ବାଟ ଯାକ ଖାଇବାକୁ ଦେଉଛନ୍ତି। ଆଗେ କଟକରୁ ଭୁବନେଶ୍ୱର ଭିତରେ ଶହ ଶହ ଜାଗା ଲୋକ ଖାଇବାକୁ ଦେଉଥିଲେ, ପୁରୀ ଦେଉଥିଲେ, ଆଳୁଦମ ଦେଉଥିଲେ, ମିଠା ଦେଉଥିଲେ, ବୁନ୍ଦି ଦେଉଥିଲେ, ଜିଲାପି ଦେଉଥିଲେ, ହାଲୁଆ ଦେଉଥିଲେ। ଏବେ ମୁଁ ଦେଖିବାକୁ ପାଉଛି ପ୍ରାୟ ଜାଗାରେ ନାହିଁ। ଏ ଯେଉଁମାନେ ବ୍ୟବସାୟୀ ଭାଇମାନେ ଏତେ କଞ୍ଜୁସ୍ ଖାଇ ହେଉଛ, ତୁମର ଲୋକସାନ ହେଇଯିବ, ତୁମେ ପୁଣ୍ୟ କାମ କର। ଯେଉଁମାନେ କଷ୍ଟ କରି ପାଣି ନେଇକି ଯାଉଛନ୍ତି ତାକୁ ମାଗଣା ଖାଇବାକୁ ଦିଅ, ମାଗଣା କ୍ଷୀର ଦିଅ। ଆମେ ଆମର କେଦାରଗୌରୀ ପାଖରେ ମାଗଣା କ୍ଷୀର, ମାଗଣା ହାଲୁଆ କରି, ମାଗଣା ପୁରୀ କରି ଲୋକମାନଙ୍କୁ ଦେଉଛୁ। ଜନସାଧାରଣ ବ୍ୟବସାୟୀମାନେ ଏ ଭାଇମାନଙ୍କୁ ଉତ୍ସାହିତ କରିବା ପାଇଁ, ମାଗଣା ଖାଦ୍ୟ ଯୋଗାଇବା ପାଇଁ ମୁଁ ନିବେଦନ କରୁଛି।